ମାନେ ମୋ ରୁମମେଟ୍ ସିଏ ଆମେ କ୍ଲାସମେଟ୍ ଏକାଠି ପଢିଛୁ, ମାନେ ମୋହନ ମାଝୀଙ୍କର ୱାଇଫ୍ ଯିଏ ମୋ ଫ୍ରେଣ୍ଡ, ମାନେ ପୁରା ମୋ କ୍ଲୋଜ୍ ଫ୍ରେଣ୍ଡ ପ୍ରିୟଙ୍କା, ଖବର ପାଇକି ଆସିଯାଇଛି ବହୁତ ଖୁସି। ଏଇଠି ଏଇଠି ପାଖରେ ରହୁଛି ଆମ ଘର ଏୟାରପୋର୍ଟ ପାଖରେ, ତ ମୁଁ ଯେମିତି ଡିକ୍ଲେୟାର ହେଲା ତ ଆସିଗଲି ବହୁତ ଶୀଘ୍ର। ଆଉ ପ୍ରିୟଙ୍କା ହଁ ଶୁଭେଚ୍ଛା ଜଣେଇଲିନି ପ୍ରିୟଙ୍କା ଆସ ଏଇଠି ମୋ ସାଙ୍ଗ, ବହୁତ ଖୁସି ଲାଗୁଛି। ଆଉ ସେ ଦିନର କଥା ମନେ ପଡ଼ିଯାଉଛି ଆମେ ଯେତେବେଳେ ଏକାଠି ଥିଲୁ, ଆଉ ସେଥିପାଇଁ ବହୁତ ଖୁସି, ସେଥିପାଇଁ ଦୌଡ଼ିକି ଆସିଗଲି। ଆମେ ମାନେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଡକ୍ଟର ଅଛୁ, ସେଇଠି ପଢୁଥିଲୁ। ସିଏ ଟିକେ କଷ୍ଟକର ହେଇପାରେ, ନ ହେଇପାରେ, ସିଏ ତ ବିଜି ରହିବେ, ଆଉ ତ ଆମେ ଭେଟି ପାରିବୁନୁ, ତ ସେଥିପାଇଁ ପଳେଇ ଆସିଛି ବହୁତ ଶୀଘ୍ର। ଶୁଣିଲା ପରେ ଆସିଯାଇଛି ଭେଟିବା ପାଇଁ। ଆଉ ହଁ ଭାବି ତ ଥିଲି, ମନରେ ଆସିଥିଲା, କିନ୍ତୁ ସିଓର ନଥିଲି ଯେ ମାନେ ମୋହନ ମାଝୀ ହେବେ କି ନ ହେବେ, ସିଓର ନଥିଲି, କିନ୍ତୁ ଭାବିଥିଲି। ଆଜ୍ଞା ମୁଁ ଅଛି ଆହାନା ଗାଇନିକେର ଆଇବିଏଫ ରେ ଅଛି, ସେଠି ଡକ୍ଟର ଅଛି, ସେଠି ଆମେ ସମସ୍ତେ ସବୁ ଷ୍ଟାଫ ଶୁଣିବାକୁ ରେଡି ଥିଲୁ, ଟିଭି ଓପନ କରିକି ଦେଖୁଥିଲୁ, ଡିକ୍ଲାରେସନ ହେଲା ତ ମୁଁ ସେଇଠୁ ଦୌଡ଼ିକି ଆସିଲି। ତାଙ୍କ ଘରେ ସମ୍ପର୍କୀୟ ମାନଙ୍କର ଭିଡ଼ ଜମିଛି, ଏବେ ସେଲିବ୍ରେସନ ମାହୋଲ ଆରମ୍ଭ ହୋଇସାରିଛି, ତାଙ୍କର ଯୋଉ ସରକାରୀ ବାସଭବନ ରହିଛି, ସମସ୍ତେ ଏଠି ଖୁସି ଏବଂ ସମସ୍ତେ ଆସ୍ତେ ଆସ୍ତେ ଏଠି ଭିଡ଼ ଦେଖିବାକୁ ମିଳିଲାଣି, ଏବଂ ତାଙ୍କ ସମ୍ପର୍କୀୟ ହୁଅନ୍ତୁ, ବନ୍ଧୁ ପରିଜନ ହୁଅନ୍ତୁ, ସମସ୍ତେ ଆସିଛନ୍ତି, ସମସ୍ତେ ମିଠା ଖୁଆଇ ସେଲିବ୍ରେସନ ଆରମ୍ଭ କରିଛନ୍ତି। ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ତାଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି, ତାଙ୍କର ଖୁସିରୁ ଆଖିରୁ ଲୁହ ମଧ୍ୟ ଆସିଯାଉଛି। ଏ ଯୋଉ ମାହୋଲ ରହିଛି, ଏ ଯୋଉ ସମୟ ରହିଛି, ନିଶ୍ଚିତ ଭାବରେ ତାଙ୍କ ପାଇଁ, ତାଙ୍କ ପରିବାରବର୍ଗ ପାଇଁ ଗୋଟେ ସ୍ମରଣୀୟ ମୁହୂର୍ତ୍ତ, କାରଣ ସମସ୍ତେ ଯେମିତି ଭାବରେ ତାଙ୍କ ସ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ମା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, କି ଭାବିନଥିଲେ କି ମୋହନ ମାଝୀ ଦିନେ ମୁଖ୍ୟମନ୍ତ୍ରୀ ହେବେ। ତାଙ୍କ ସ୍ତ୍ରୀ ମଧ୍ୟ ନିଜେ ପ୍ରତିକ୍ରିୟା ରଖୁଥିଲେ କି ହଁ ଆମେ ଭାବୁଥିଲୁ କି ମନ୍ତ୍ରୀ ବୋଲି ହେଇଯିବେ ବୋଲି, ପୂର୍ବରୁ ମଧ୍ୟ ବିରୋଧୀ ଦଳ ନେତା ହିସାବରେ ଦାୟିତ୍ୱ ତୁଲାଇଛନ୍ତି ଏବଂ ରାଜ୍ୟ ରାଜନୀତିରେ ମଧ୍ୟ ମୋହନ ମାଝୀ ଅନେକ ଥର ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଣିଛନ୍ତି, ଏବଂ କିନ୍ତୁ ଏବେ ଯେଉଁ ମନ୍ତ୍ରିମଣ୍ଡଳ ବଛା ହେଲା ଏବଂ ପରେ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ହୋଇଛି। ବିଶେଷ କରି ତାଙ୍କ ସରକାରୀ ବାସଭବନ ଆମେ ଯେତେବେଳେ ରହିଛୁ, ତାଙ୍କ କ୍ୱାର୍ଟର ଯେତେବେଳେ ରହିଛୁ, ତାଙ୍କର ଯୋଉ ପରିବାର ବର୍ଗ ରହିଛନ୍ତି, ସମସ୍ତେ ଏଠି ବେଶ ଖୁସି ରହିଛନ୍ତି, ସମସ୍ତଙ୍କୁ ଏଠି ମିଠା ଖାଇ ସେଲିବ୍ରେସନ କରୁଛନ୍ତି। ମୁଁ ତାଙ୍କ ଭାଣି ଯିଏ ବି ନାଇଁ, ଆମେ ବୁଲିବା ପାଇଁ ହିଁ ଆସିଥିଲୁ। ଆଜ୍ଞା ନାଇଁ, ଆମେ ତ କେବେ ଭାବିନଥିଲୁ ଏତେ ବଡ ଖୁସି ମିଳିବ ବୋଲି, କିନ୍ତୁ ହଠାତ୍ ଦେଖିଲୁ ବେଳକୁ ବହୁତ ଖୁସି। ଆଉ ହଁ ଏବେ ଧରିଛି ବହୁତ ଖୁସି। ହଁ ସମସ୍ତେ କଲ୍ କରୁଛନ୍ତି, କଂଗ୍ରାଚୁଲେସନ ଜଣାଉଛନ୍ତି। ଆଉ କହୁଛନ୍ତି ଆଉ ତୋ ମାମୁଁ ମୁଖ୍ୟମନ୍ତ୍ରୀ ମାନେ ଆମର ବି ମାମୁଁ ସେମାନେ, ଆଉ ଏମିତି କହି ଖୁସି ହଉଛନ୍ତି ସମସ୍ତେ। ହଁ ମାଗୁଛନ୍ତି ସମସ୍ତେ। ମତେ ଏତେ ଖୁସି ଲାଗୁଛି, ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏଇ ଶୁଣିବା ପାଇଁ, ମୁଁ ବହୁତ ଖୁସି। ସେମିତି ତ ମନ୍ତ୍ରୀ ହେବେ ବୋଲି ଜଣାଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ପାଇବେ ବୋଲି ଏଇଟା ଆମେ ଭାବିନଥିଲୁ କେବେ। ବହୁତ ଖୁସି, ଖୁସିରେ ଅଛନ୍ତି, ଆଉ ଏ ଖୁସିର ମାହୋଲକୁ ସମସ୍ତେ ସେଲିବ୍ରେସନ କରୁଛନ୍ତି। ତାଙ୍କ ପରିବାର ବର୍ଗର ଯେଉଁମାନେ ରହିଛନ୍ତି, ମା, ତାଙ୍କର ସ୍ତ୍ରୀ, ତାଙ୍କର ପୁଅ, ତାଙ୍କର ଝିଆରୀ, ତାଙ୍କର ଭାଣିଜୀ, ସମସ୍ତେ ଏଠି ଖୁସିର ମାହୋଲରେ ରହିଛନ୍ତି, ଏବଂ ତାଙ୍କର ଯୋଉ ଏଇ ସରକାରୀ ବାସଭବନ ରହିଛି, ଆସ୍ତେ ଆସ୍ତେ ସମସ୍ତଙ୍କର ଭିଡ଼ ଦେଖିବାକୁ ମିଳିଲାଣି, ସମସ୍ତେ ଖୁସିର ମାହୋଲ ଭିତରେ ସମସ୍ତେ ସେଲିବ୍ରେସନ କରୁଛନ୍ତି। ଏବଂ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ତାଙ୍କ ସରକାରୀ ବାସଭବନ ଭିତରେ ଆମେ ଅଛୁ। ଆଜ୍ଞା ଆପଣ ମୋହନ ମାଝୀଙ୍କର କୁହନ୍ତି। ମୁଁ ତାଙ୍କ ଭାଇ, ଭାଇ ହଁ ଦୂର ସମ୍ପର୍କ ଭାଇ। ଆପଣ ଯେତେ ଦିନ ମୋହନ ମାଝୀଙ୍କ ସହିତ ରହିଥିଲେ, ଏଥର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, କେତେ ଗର୍ବ ଲାଗୁଛି? ଏ ଆମ ପାଇଁ ବହୁତ ଗର୍ବର ବିଷୟ, କେଉଁଝର ମାଟି ପାଇଁ ଗର୍ବର ବିଷୟ, ଏବଂ ଆମ ଓଡ଼ିଶାବାସୀଙ୍କ ପାଇଁ ଗର୍ବର ବିଷୟ। ଯେଉଁଠୁ ରାଜନୀତି କଲେଣି ଆପଣ ତାଙ୍କ ସହିତ ଦେଖିଛନ୍ତି, ରାଜନେତା ହିସାବରେ ଦେଖିଥିଲେ, ଏବେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିଲେ ତାଙ୍କର ସେବା ଅତି ଉତ୍କୃଷ୍ଟ ରହିବ। ସେ ବହୁତ ନିଆରା, ବହୁତ ସରଳ ଲୋକ, ଆଉ ସେ ସୁଶାସନ ଦେବେ। ଆପଣ ତାଙ୍କର କ'ଣ ହେବେ? ବହୁତ ଖୁସି ଲାଗୁଛି, ଯାହା ହଉ ଆଜି ଆମ କେନ୍ଦୁଝର ମାଟିରେ ଜଣେ
ଓଡ଼ିଆ ପୁଅ ଜଣେ ଆମ ଓଡ଼ିଶାକୁ ସମ୍ଭାଳିବା ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ଯେତେବେଳେ ଇଲେକ୍ସନ୍ କ୍ୟାମ୍ପେନିଂ ଚାଲିଥିଲା ମୁଁ ତାଙ୍କ ସହିତ ବହୁତ ବାର ବି କ୍ୟାମ୍ପେନିଂ କରିବା ପାଇଁ ଯାଇଥିଲି। ଆଜି ମୋତେ ବହୁତ ଖୁସି ଲାଗୁଛି ଯେହେତୁ ଏଠି ମୁଁ ଅଛି ଭୁବନେଶ୍ୱରରେ। ବିରୋଧୀ ଦଳ ନେତା ଥିଲେ, ବିଧାୟକ ଥିଲେ, ଏବେ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କ ଆପଣ ପରିବାର ମଧ୍ୟ ମତ ରଖୁଥିଲେ କି ସେ ମନ୍ତ୍ରୀ ହେବେ ବୋଲି ଆମେ ଆଶା କରିଥିଲୁ, ଜାଣିଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ହେଇଯିବେ ବୋଲି ସମସ୍ତେ ଯେଉଁ ଭାବରେ ପୁରା ସମସ୍ତେ ଖୁସି ଅଛନ୍ତି। ଆପଣଙ୍କୁ ଏ କଥା କେମିତି ଲାଗୁଛି, ଚକିତ କରୁଛି ନା ନାହିଁ? ପୁରା ଚକିତ କରୁଛି। ଆମେ ଏମିତି ଟିକେ ଜାଣିଥିଲୁ ଆଗରୁ ଯେ ଜଣେ ଆମର ମୋହନ ଭାଇ ମନ୍ତ୍ରୀ ପଦ ପାଇବେ ବୋଲି, କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ପାଇବେ ବୋଲି ଆମେ କେବେ ଆଶା ବି କରିନଥିଲୁ। ମତେ ତାଙ୍କ ସହିତ ତାଙ୍କ ସ୍ୱଭାବ କେମିତି, ଲୋକଙ୍କ ସେବା? ବହୁତ ଭଲ, ସେ ନିରୀହ, ବହୁତ ସରଳ, ଆଉ ଲୋକଙ୍କ ସେବା ବହୁତ ମାନେ ବହୁତ ଭଲ କରିବ ବୋଲି ମୁଁ ଆଶା କରୁଛି। ମୋତେ ବହୁତ ଖୁସି ଲାଗୁଛି। ଆଜି ମୁଁ ତାଙ୍କର ଗାଁର ଲୋକ, ଗାଁର ଲୋକ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଶୁଣିକି ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବ ବି ଲାଗୁଛି। ଆମେ କେଉଁ ଥିଲେ ଆପଣଙ୍କ ଗାଁ ଲୋକ ମୁଖ୍ୟମନ୍ତ୍ରୀ ହେବେ, ରାଜ୍ୟ ଚଲାଇବେ, ରାଜ୍ୟର ନେତୃତ୍ୱ ନେବେ? ମୁଁ ଜାଣିଥିଲି ଯେ ସେ କୋଉ ମନ୍ତ୍ରୀ ହେବେ ବୋଲି ମୁଁ ଜାଣିଥିଲି, କିନ୍ତୁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆମେ କେବେ ଭାବି ବି ନଥିଲୁ। ଆଉ ଶୁଣିକି ଜାଣିକି ଆମକୁ ବହୁତ ଗର୍ବ ଲାଗୁଛି, ଆମ ଓଡ଼ିଶା ପାଇଁ, ଆମ କେଉଁଝର ପାଇଁ ବହୁତ ଗର୍ବ ଲାଗୁଛି। କେତେ ଖୁସି ହେଉଛନ୍ତି? ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। କ'ଣ କହିବେ ଯେ ଉପରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ଆପଣଙ୍କ ପାଇଁ ଗର୍ବ ସାଜିଲେ, କ'ଣ କହିବେ? ଯାହା ବି ହଉ, ସେ ଭଲ ସେବା ଦେବେ ଏବଂ ତାଙ୍କର ଯେଉଁ ନିରଳ ମୂର୍ତ୍ତି ଭାବ ଯେଉଁ ଅଛି ତା ଓଡ଼ିଶା ପାଇଁ ଏକ ଉଦାହରଣ ସୃଷ୍ଟି କରିବ। ଏବଂ ତାଙ୍କର ଯେଉଁ ଶାସନ ଆମେ ଆଶା କରୁଛୁ, ମୁଁ ଆଶା କରୁଛି, ଏବଂ ଯେଉଁ ଆମର ଆଶା ଥିଲା ଯୁବ ଭାଇମାନଙ୍କର, ଭୋଟର ଭାଇମାନଙ୍କର, ଏଇ ଓଡ଼ିଶା ଏକ ଭାରତବର୍ଷରେ ଉଦାହରଣ ସୃଷ୍ଟି କରିବ ମୋହନ ଭାଇ ମାଧ୍ୟମରେ। ତେବେ ତାଙ୍କର ପରିବାର ବର୍ଗ ଯେଉଁମାନେ ରହିଛନ୍ତି, ବନ୍ଧୁ ପରିଜନ ଆସ୍ତେ ଆସ୍ତେ ଆସୁଛନ୍ତି, ସମସ୍ତେ ଖୁସିର ମାହୋଲ ଭିତରେ ସେଲିବ୍ରେସନ କରିବାକୁ ଆରମ୍ଭ କରିସାରିଛନ୍ତି। ସମସ୍ତେ ପ୍ରତିକ୍ରିୟା ରଖୁଥିଲେ, କେତେ ଉତ୍ସାହିତ ରହିଛନ୍ତି, କେତେ ଖୁସି ରହିଛନ୍ତି, ଏ ଚମକାଇ ଦେବା ଭଳି ଖବର ଆସିଛି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଆଜି ତାଙ୍କୁ ଯେତେବେଳେ ସମ୍ପୂର୍ଣ୍ଣ ରାଜ୍ୟବ୍ୟାପୀ ଗୋଟେ ଚର୍ଚ୍ଚାର ବିଷୟ ଥିଲା, ମୁଖ୍ୟମନ୍ତ୍ରୀ କିଏ ହେବେ, ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ହେଉଛି, ପ୍ରଥମ ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ଏବଂ ମୋହନ ମାଝୀଙ୍କର ଯେଉଁ ଭାବରେ ପରିବାର ରହିଛି, ଘର ରହିଛି, ସମସ୍ତେ ଖୁସି ରହିଛନ୍ତି, ଆପଣ କେତେ ଖୁସି ଅଛନ୍ତି? ବହୁତ ଖୁସି, ଆକ୍ଚୁଲି ଖୁସିର କୌଣସି ସୀମା ନାହିଁ। ଆଣ୍ଡ ଆମେ କେବେ ଏକ୍ସପେକ୍ଟ ବି କରୁନଥିଲୁ ଯେ ଆମ ଫ୍ୟାମିଲିର ଜଣେ ମାନେ ସରପଞ୍ଚରୁ ଯେଉଁ ଜର୍ଣ୍ଣିଟା ଯେଉଁ ଆମର ସିଏମ୍ ଅଫିସ୍ ପର୍ଯ୍ୟନ୍ତ ଯେଉଁ ରହିଲା, ଏ ଜର୍ଣ୍ଣିଟା ଇଟ୍ସ ଲାଇକ୍ ଏ ଡ୍ରିମ୍ କମ୍ ଟ୍ରୁ ଫର୍ ଅଲ୍ ଆୱାର ଫ୍ୟାମିଲି ମେମ୍ବର୍ସ। ଆଣ୍ଡ ୱି ଫିଲ୍ ପ୍ରାଉଡ୍, ଆଣ୍ଡ ସେ ଯେଉଁ ତାଙ୍କର ଷ୍ଟ୍ରଗଲ୍, ତାଙ୍କର ଯେଉଁ ମାନେ ସଂଘର୍ଷ, ଯେଉଁ ମାନେ ଆପଣଙ୍କର ଗ୍ରାସରୁଟ୍ ଲେବୁଲ୍ ଯେଉଁ କରିଥିଲେ, ଆଜି ଭଗବାନ ଯେଉଁ କହନ୍ତି ନା ଭଗବାନ କେ ଘର ମେ ଦେର୍ ହେ ବଟ୍ ଅନ୍ଧେର୍ ନେଇ ହେ, ସେ ଜିନିଷଟା ଆକ୍ଚୁଆଲି ସେ ପ୍ରାକ୍ଟିକାଲି ୱି କ୍ୟାନ୍ ଭିଜୁଆଲାଇଜ୍ ଦେଟ୍ ଥିଙ୍ଗ୍। ଆଣ୍ଡ ଇଟ୍ସ ଏ ଡ୍ରିମ୍ କମ୍ ଟ୍ରୁ ଫର୍ ଏଣ୍ଟାୟାର ଯେତେ ବି ଆମ 4 କୋଟି ଯେଉଁ ଓଡ଼ିଆ ଭାଇଙ୍କ ଭିତରେ ଯେଉଁ 1 କୋଟି ଆଦିବାସୀ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ସ୍ୱପ୍ନଟା ସାକାର ହେଇଛି, ଆଦିବାସୀଙ୍କର ତ ସ୍ୱପ୍ନ ସାକାର ହେଇଛି, ତା ସହିତ ରାଜ୍ୟବାସୀଙ୍କର ଯେଉଁ ସ୍ୱପ୍ନ ରହିଛି ତାକୁ କେମିତି ସାକାର କରିବେ ଆପଣଙ୍କ ମୋହନ ମାଝୀ ଏବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ? କେଉଁଝରରେ ଆପଣ ଦେଖନ୍ତୁ, କେଉଁଝରରେ ସେଇଠି ଖାଲି ଆଦିବାସୀ ଭୋଟର ରହୁନାହାନ୍ତି, ସେଇଠି ଆପଣଙ୍କର ସମସ୍ତେ ଯେତେ ବି ସେ ମୋହନ ମାଝୀ ସେ ଆକ୍ଚୁଆଲି କାକା ଲାଗିବେ, କାକା କେବେ କୌଣସି ଲୋକଙ୍କୁ କେବେ ଆଦିବାସୀ, ଇଏ ହରିଜନ, ଇଏ ଓବିସି, ଇଏ ମୁସଲିମ, ସେଇ ଜିନିଷ ତାଙ୍କର ନାହିଁ। ସମଗ୍ର ଓଡ଼ିଆବାସୀଙ୍କ ପାଇଁ, ସମଗ୍ର ଓଡ଼ିଶାବାସୀ ତାଙ୍କ ପାଇଁ ମାନେ ସମସ୍ତେ ଗୋଟେ ଓଡ଼ିଆ ଫ୍ୟାମିଲି ଭଳିଆ ସେ ତାକୁ ଟ୍ରିଟ୍ କରନ୍ତି। ଆଣ୍ଡ ସମସ୍ତ ଓଡ଼ିଶାବାସୀଙ୍କର, ସମସ୍ତ ଓଡ଼ିଆଙ୍କ ପାଇଁ ଆମେ ସମସ୍ତେ ଜାଣିଛୁ ଯେ ତାଙ୍କର ମାନେ କର୍ତ୍ତବ୍ୟ ନିଷ୍ଠା କେତେ, ତାଙ୍କର ମାନେ ଓଡ଼ିଆମାନଙ୍କ ପାଇଁ ସେ କ'ଣ କରିପାରିବେ ସେଇଟା ଆମେ ତାଙ୍କ ଷ୍ଟ୍ରଗଲରୁ ଆମେ ଜାଣିପାରିଛେ। ସେଥିପାଇଁ ସେଥିରେ କିଛି ଡାଉଟ୍ କିଛି ନାହିଁ ଯେ ସେ କରିବେ, ଖାଲି ଗୋଟେ ସ୍ପେସିଫିକ୍ ଗୋଟେ କମ୍ୟୁନିଟି ପାଇଁ କାମ କରିବେ ସେଇଟା ନୁହଁ, ଏଣ୍ଟାୟାର ଟୋଟାଲ 4 କୋଟି ଓଡ଼ିଆଙ୍କ ପାଇଁ ସେ ଡେଡିକେଟେଡ୍ଲି କାମ କରିବେ, ଏଇଟା ଆମର ଆଶା, ଭରସା, ବିଶ୍ୱାସ। ଆଣ୍ଡ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଡେଫିନେଟ୍ଲି ସେ ରେସ୍ପନ୍ସିବିଲିଟିକୁ ତୁଲେଇ ପାରିବେ। ଥ୍ୟାଙ୍କ ୟୁ। ପରିବାର ଭିତରେ ଖୁସିର ମାହୋଲ ଏବଂ ରାଜ୍ୟବ୍ୟାପୀ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା, ଏଥିରେ ମୁହା ମୁଖ୍ୟମନ୍ତ୍ରୀ ପାଇଛନ୍ତି ରାଜ୍ୟବାସୀ ମୋହନ ମାଝୀ ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ରହିଥିଲେ, ତାଙ୍କ ସହିତ ପ୍ରତିକ୍ରିୟା ନେବାକୁ ଲଗାତାର ଭାବରେ ଆମେ ଚେଷ୍ଟା କରିଛୁ ଏବଂ ପ୍ରତିକ୍ରିୟା ମଧ୍ୟ ନେଇଛୁ। ସମସ୍ତେ କେତେ ଖୁସି ଅଛନ୍ତି, କେତେ ଗର୍ବିତ ଅଛନ୍ତି, ଏବଂ ତାଙ୍କ ଗାଁର ଯେଉଁମାନେ ଲୋକ ରହିଛନ୍ତି, ତାଙ୍କର ପରିବାର ବର୍ଗ ଯେଉଁମାନେ ରହିଛନ୍ତି, କେତେ ଉତ୍ସାହିତ ଏବଂ କେତେ ଗର୍ବିତ ମଧ୍ୟ ରହିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।